ଚାଷୀଙ୍କୁ ଘାରିଛି ରୋଗ ପୋକ ଚିନ୍ତା। ଅମଳ ସମୟରେ ଚାଷୀ ପାଉଛି କଷ୍ଟ। ନଷ୍ଟ ହେଉଛି ଏକର ଏକର ଚାଷ, ଆଉ ଏହାକୁ ଦେଖି ଚିନ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ତୋରରା ଗାଁର ଚାଷୀ ଦୁଇ ପଇସା ଲାଭ ଆଶାରେ ନିକଟରେ ଥିବା ଧ୍ୱଜାଫଟା ପ୍ରକଳ୍ପରୁ ରବି ଋତୁରେ ଧାନ ଚାଷ କରିଥିଲେ। ଚାଷ ମଧ୍ୟ ଠିକ୍ ହୋଇଥିଲା, ହେଲେ ଅମଳ ସମୟ ପୂର୍ବରୁ ଧାନରେ ରୋଗ ପୋକ ଲାଗି ନଷ୍ଟ ହେବାରେ ଲାଗିଛି। ଧାନ ବାହାରିବା ସମୟରେ କେଣ୍ଡା ରୋଗ ଲାଗି ଧାନ ସବୁ ଧଳା ରଙ୍ଗର ପାଳ ହେବାରେ ଲାଗିଛି। କେମିତି ନିଜର ପରିବାର ପ୍ରତିପୋଷଣ କରିବେ ସେହି ଚିନ୍ତାରେ ଏବେ ଚାଷୀମାନେ। ଆମେ ଧ୍ୱଜାଭଟା ଡ୍ୟାମ୍ରେ ପାଣି ଇଏ କରି ଚାଷ କରିଛୁଁ, କିନ୍ତୁ ଆମେ ଲୋନ୍ ବି ନେଇଛୁଁ ଆମେ ସୋସାଇଟିରେ, ତ ପୁରା ରୋଗ ପୋକ ତ ମାରିଦେଲା ନା ଆଜ୍ଞା। ଆଉ କେନ୍ ହିସାବରେ ଆମେ ସେ ଲୋନ୍ ଫଣ୍ଡକେ ଶୁଝି ପାର୍ମୁ ସେଟାକେ କିଛି ଆମର୍ କ୍ଷତି ମିଲୁ। 3.5 ଏକର ଚାଷ କରିଛି ଆଜ୍ଞା, ଯେ ଆମର ଅସ ପକାଇଲୁ ଯେ ଧାନ ଥି କେତେ ନା କେତେ ଅସ ହେଲା ନା, ଯାହାକି ଧାନ ବାହାରୁଛେ ଯେ ପେର ହେଇଯାଇଛେ ନା ଆଜ୍ଞା। ଯେ ଆମେ ଲୋନ୍ ଆଣୁଛୁଁ ଚାଷୀନୁ କେ କରବାର ଅଛେ ଆଜ୍ଞା, ଏଇଟା ଆପଣ ଟିକେ କହିଦିଅ। ଚାଷ କରି ମୁଇଁ ବି ସୋସାଇଟି ଫୋସାଇଟିରେ ଲୋନ୍ ଫଣ୍ଡ ସବୁ ନେଇଛେ, ଆରୁ କ୍ଷତିବାଡ଼ି କରିଛେ ବେଲେ ଧାନ ଫାନ କରିଛୁଁ ମୁଇଁ ଦେଖୁଛନ୍ ତ ଆଜ୍ଞା, ସବୁ କ୍ଷେତ ଆଡ଼କେ କେନ୍ତା ପାଏଲ ପାଏଲ ହେଇଯାଉଛେ। ହେନ୍ତା ହେଲେ ଆମେ କେନ୍ତା କରି ଚାଷ କରିପାର୍ମୁ, ଯେ ଆମର ସରକାର ତରଫରୁ ଆମକୁ କିଛି ସହାୟତା ମିଳିବାର କଥା। ନୂଆପଡ଼ା ଜିଲ୍ଲାର ଚାଷୀମାନେ ପ୍ରାୟତଃ ଧାନ ଚାଷ ଉପରେ ନିର୍ଭର କରନ୍ତି। ଏହି ତୋରରା ଗାଁର ଚାଷୀମାନଙ୍କ ଶହ ଶହ ହେକ୍ଟର ଚାଷ ଜମିରେ ଏବେ କାଣ୍ଡବିନ୍ଧା ରୋଗ ଲାଗିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଅନ୍ୟପଟେ ଏ ସମ୍ପର୍କରେ ନୂଆପଡ଼ା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ ମହାପାତ୍ରଙ୍କୁ ପଚାରିବାରୁ ଚାଷୀମାନଙ୍କୁ ସଚେତନ କରିବା ସହ ଔଷଧ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଯେନ୍ ହିସାବରେ ଆମେ MIP ଡ୍ୟାମ୍ରେ ବର୍ତ୍ତମାନ ଏବେ 20-30 ବର୍ଷ ହେଲା ଯେନ୍ ହିସାବରେ ଆମେ ଚାଷ କରି କରୁ ଆସୁଛୁଁ, ଇ ବର୍ଷ ଆମକୁ ବହୁତ କ୍ଷତିପୂରଣ ହେଉଛେ ଆମର ଲୋକମାନଙ୍କେ। ଆଉ ଆମେ ପ୍ରଶାସନକେ ନିବେଦନ କରିବୁ ଆମର ସୋସାଇଟିରେ ଯାହା କର୍ଜା ବାଡ଼ି ଅଛେ ତାକୁ ଛୁଟ କରାଯାଉ, ୟା ତ ପୁରା ପ୍ରଶାସନ ଆମର କ୍ଷେତକେ ଦେଖି ଆସୁ। ଆମେ ସବୁ ଚାଷୀମାନଙ୍କୁ ନେଇକରି ଫିଲ୍ଡରେ ବୁଲିଥିଲୁ, ଦେଖିଲୁ ଯେ କାଣ୍ଡବିନ୍ଧା ତ ପୋକ ଅଛି, ଯେମିତି ମୁଁ ବି ଦେଖିଲି କିଛି ଡେଡ୍ ଇୟର୍ ହେଡ଼୍ ବି ମଧ୍ୟ ଆମେ ଦେଖିଲୁ ଅଛି। କିଛି ଜଣ 2-4 ଜଣ ଚାଷୀଙ୍କର ଟିକିଏ ସିଭିୟର୍ ଅଛି, ବାକି ଅନ୍ୟମାନଙ୍କର ନର୍ମାଲ୍ ଅଛି। ପ୍ରାୟ 40-50 ଏକର ପର୍ଯ୍ୟନ୍ତ ଇନଫେକ୍ସନ୍ ହେଇପାରେ। ଆମର VAW ବର୍ତ୍ତମାନ ଇଣ୍ଡିଭିଜୁଆଲ ଚାଷୀଙ୍କର ଲିଷ୍ଟ କରୁଛନ୍ତି ଆଉ ଆମକୁ ରିପୋର୍ଟ ଦେବେ। ଷ୍ଟେମ୍ ବୋରର୍ ତ ଯେଉଁଟା ହେଇଯାଇଛି ହେଇଯାଇଛି, କିନ୍ତୁ ଅଦର୍ ପେଷ୍ଟ ପାଇଁକି ଆମେ ଏବେ ପ୍ରୋପାଲିଟିକ୍ ମେଜର୍ସ ନେବୁ। ମାସ୍ ସ୍ପ୍ରେଇଂ କରିବା ପାଇଁ ମଧ୍ୟ ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଛି ଯେ 2-3 ଦିନ ଭିତରେ ସେସବୁ ଜିନିଷଗୁଡ଼ା କରିଦେବି। ତେବେ ଦେଖାଯାଉ କେବେ ପ୍ରଶାସନ ଏହି ଚାଷୀମାନଙ୍କ ଦୁଃଖକୁ ଗମ୍ଭୀର ସହକାରେ ନେଉଛି ଏବଂ କେବେ ଏମାନେ ନିଜ ପରିଶ୍ରମର ମୂଲ୍ୟ ପାଉଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।